ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ପ୍ରଭାତ ଆନନ୍ଦ ଆପଣମାନଙ୍କୁ ପିପି ମ୍ୟୁଜିକ୍ ଅଡ଼ିଓ ଷ୍ଟୁଡ଼ିଓ ଆୟୋଜିତ କ୍ୟାସେଟ୍ରୁ କନ୍ଭର୍ଟେଡ୍ ଡିଭୋସ୍ନାଲ୍ ସଙ୍ଗ୍ସ ପ୍ରେଜେଣ୍ଟେସନ୍ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମରେ ସଙ୍ଗୀତଗୁଡ଼ିକୁ ଆମେ ନେଇ ଆସୁଛୁ ତାହା ତିନୋଟି ଗୀତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ସଙ୍ଗୀତ। ସେହି ଗୀତଗୁଡ଼ିକ ଆଜି ଆଉ କ୍ୟାସେଟ୍ରେ ବାଜିପାରୁନାହିଁ, କାହିଁକିନା କ୍ୟାସେଟ୍ ପ୍ଲେୟର୍ ଗୁଡ଼ିକ ନଷ୍ଟ ହୋଇଯାଉଛି, କ୍ୟାସେଟ୍ ଗୁଡ଼ିକ ଫଙ୍ଗସ୍ ହେଇ ନଷ୍ଟ ହୋଇଯାଉଛି। ତେବେ ସେହିପରି କିଛି ପୁରୁଣା କ୍ୟାସେଟ୍ ଗୁଡ଼ିକୁ ରିକଭର୍ କରି ୟୁଟ୍ୟୁବ୍ ମାଧ୍ୟମରେ ସେଗୁଡ଼ିକୁ ପ୍ରଚାର କରିବାର ଲକ୍ଷ୍ୟ ରଖି ଆମେ ପ୍ରସ୍ତୁତ କରୁଛୁ ଏହି କାର୍ଯ୍ୟକ୍ରମ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ଶୁଣେଇବୁ କଣ୍ଠଶିଳ୍ପୀ ଅମରେନ୍ଦ୍ର ମହାନ୍ତି, କଣ୍ଠଶିଳ୍ପୀ ପରିତୋଷ ରାଉତ ଏବଂ କଣ୍ଠଶିଳ୍ପୀ ବୀରେନ ଗାଙ୍କର ତିନୋଟି ସୁପ୍ରସିଦ୍ଧ ଗୀତ। ତାହା ଅତୀତରେ ବହୁତ ନାଁ କରିଥିଲା, ସେ ଗୀତଗୁଡ଼ିକ ବହୁତ ହିଟ୍ ହେଇଥିଲା ଏବଂ ସେ କ୍ୟାସେଟ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେ ଗୀତଗୁଡ଼ିକ ଆଉ ଶୁଣିବାକୁ ମିଳୁନି। ଆଶା କରୁଛି ଆପଣମାନେ ନିଶ୍ଚୟ ଆନନ୍ଦିତ ହେବେ ସେ ଗୀତଗୁଡ଼ିକ ଶୁଣି, ଆପଣମାନେ ସେହି ସମୟକୁ ଆଉ ଥରେ ନିଜ ହୃଦୟରେ ଅନୁଭବ କରିବାକୁ ପାରିବେ। ତେବେ ଆସନ୍ତୁ ଶୁଣିବା ତିନୋଟି ନନ୍ ଷ୍ଟପ୍ ୱାନ୍ ବାଇ ୱାନ୍ ସଙ୍ଗ୍, କଣ୍ଠଶିଳ୍ପୀ ଅମରେନ୍ଦ୍ର ମହାନ୍ତି, ପରିତୋଷ ରାଉତ ଏବଂ ବୀରେନ ଗାଙ୍କର କଣ୍ଠରେ। ପାରେ ନା
ଇଶ୍ୱର କୁମାର ଛାଡ଼ି ସ୍ୱର୍ଗପୁର ଇଶ୍ୱର କୁମାର।
যিশু নামে বন্দনা গাও ভাই কণ্ঠ তোলে যিশু নামে বন্দনা সেই নাম ভরি দেব তুম মনে সান্তনা গাও ভাই কণ্ঠ তোলে যিশু নামে বন্দনা গাও ভাই কণ্ঠ তোলে রচনা গাও ভাই কণ্ঠ তোলে যিশু নামে বন্দনা গাও ভাই কণ্ঠ তোলে তোলে
ସୁନାମେ ବନ୍ଦନା ଗାଓ ଭାଇ କଣ୍ଠ ତୋଳି ଯିଶୁ ନାମେ ବନ୍ଦନା ସେହି ନାମ ଧରି ଦେବ ତୁମ ମନେ ସାନ୍ତନା ଗାଓ ଭାଇ କଣ୍ଠ ତୋଳି ଯିଶୁ ନାମେ ବନ୍ଦନା ଗାଓ ଭାଇ କଣ୍ଠ ତୋଳି ଶୁଣିଲେ ତ ଗୀତ ଗୁଡ଼ିକ, ତେବେ ଆଶା କରେ ଆପଣମାନଙ୍କୁ ଏ ଗୀତ ଗୁଡ଼ିକ ନିଶ୍ଚୟ ଭଲ ଲାଗିଥିବ। ଗୀତ ଗୁଡ଼ିକ ଉପରେ ଆପଣମାନେ ଆପଣଙ୍କର କମେଣ୍ଟସ୍ ନିଶ୍ଚୟ ଆମକୁ ଦିଅନ୍ତୁ, ଗୀତ ଗୁଡ଼ିକ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଏହିପରି ସୁନ୍ଦର ସୁନ୍ଦର ପ୍ରଭୁଙ୍କର ଖ୍ରୀଷ୍ଟୀୟ ଗୀତ ଗୁଡ଼ିକ ଶୁଣିବା ପାଇଁ ସୁଯୋଗ ଦିଅନ୍ତୁ। ଏ ପ୍ରୋଗ୍ରାମକୁ ଏଇଠୁ ରଖିଲି, ପୁନର୍ବାର ଆସନ୍ତା ମଙ୍ଗଳବାର ଆଉ ଏକ ପ୍ରୋଗ୍ରାମ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବି। ଧନ୍ୟବାଦ, ନମସ୍କାର।